ପୋଲସରାର କଳମ୍ବ ଓ ଜକର ଗ୍ରାମରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। କରୋନା କଟକଣା ଯୋଗୁଁ ଲୋକମାନେ ଗହଳି ନ କରି କରୋନା ନିୟମ ମାନି ମା ଦୁର୍ଗାଙ୍କୁ ଦର୍ଶନ କରି ଶାନ୍ତି ଶୃଙ୍ଖଳାର ସହ ଘରକୁ ଫେରିଛନ୍ତି। ଜକରର ଗୋପୀନାଥ ଦେବ ମନ୍ଦିର ପ୍ରାଙ୍ଗଣରେ ସାଇକେଲ ଗାଡ଼ି ଆଦି ପୂଜା କରିବାର ଦେଖିବାକୁ ମିଳିଛି। ଜକରରୁ ଆମ ପ୍ରତିନିଧି ରତ୍ନାକର ଗୌଡ଼ାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ମୋର କାଲ ହନ୍ ରେ ଲଗାଉନି ପାରେ ମୋର ଗୋଟେ ବୁଲି ଦେଖାଣ ଆଉ ଆନ୍ଦୋଳନ ନିବାସ।